श्री राम। सांद्रानंद पुरंदरादि विशद बृंदई रमंद दरात आनम्रई मुकुटेन्द्र नीलमणि भी संदर सितंदीवरम स्वच्छंद मकरंद सुंदर गलन मंदाकिनी मेदुरं श्री गोविंद पदार बिंद मशुभ स्कंदाय बंदा महे स्कंदाय बंदा महे। भगवान शिव शंकर देवदेव महादेव कंदर्प दर्प चूर्ण करी पार्वती कांत शंकर भगवान भूत भावन शंकर केते ना अमित विक्रमशाली अमापना चित्र चरित्र वर्णना करिवन अवर्णनीय भगवान कर शिवंकर पत्नी विरह विधुर ही भगवान अखंड राम नाम नेले गणारे शयने स्वप्ने ध्याने जागरणे केवल राम नाम एपटे पार्वती द्वितीय जन्म नहींगला हिमालय घरे आनंद बरसिले बापा माँ आनंद कहले न सरे शुक्लपक्ष चंद्रमा भाया बढ़िया को लगुच झी तपस्या करने को पड़ेगा बड़ा कौन सी गोटे भल जिनस को पाइक पड़े आम जीवन में तपस्या अनिवार्य तपस्या नक आम प्रभु को पाइबानी तपस्या निहाती दरकार तपस्या जो तपस्या बल विष्णु विष्णु होती ब्रह्मा ब्रह्मा होती शिव जगत संहार करूँगी से तपस्या हूँ मुख्य शेष नाग पृथ्वी की धरी तपस्या हूँ मुख्य गले तपस्या कर तपस्या करू करू लयलीन हो जाती रहीजे कि ये विचार कर सब देवता मान पौरोहित क्रमे नारद को पठागला नारद गले तात मिले पुनिमात मिले सुतभ्रात मिले जुवती सुपदायी राज मिले गजबाज मिले सजबाज मिले मनवांचित भाई लोक मिले पर लोक मिले विधि लोक मिले सुंदर सब पाई सुंदर और सब कोई मिले लेकिन संत समाग बंधुल्य भाई पहुँचले गदगद हो गले गदगद हो गले कहले बाह प्रभु कुआड़े आसिले ना मा सारा जगत तुमको छाड़ी रही पारे तुम हो शक्ति जादेवी सर्वभूतेषु शक्ति रूपेण संस्थिता नमस्तस्यै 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 नमो नमः तुम्हें शक्ति परा तुम्हें अलग ही बसले केमी हम तुम जीवन तपस्या बढ़ी जहाँ को तुम्हें प्राप्ति हवा कथा से मन को प्राप्ति हे तुम्हें घर को पहुड़ी जातु आप जीवन मत तपस्या आनंद लगुच सती पार्वती जानी मोर घर बापा सीना होती हिमालय कि बापा झील नुह मुझे से मूल सूत्र आसी सारा जगत को आनंद देवाई आसी जगतर कल्याण आसी माँ भगवती सीट रही आहरी आहरी जप करने को आरंभ कले आहरी आहरी जप करने को आरंभ कला सती पाखे जो बड़ ही गले जप आरंभ कले कौन कले मिलिबो यही समय चिंता कले देवता माने सप्तर्षि की पठेले सात ऋषि आसिले सप्तर्षि आसी कौन कले माँ को निवेदन कले जहाँ तो है आपण आसतु बह करने राजी हूँ बह करने राजी हूँ आपणकर बह भगवान शंकर को ही हम शंकर अजन्मा शंकर लोकनाथ चिरंजीवी इत्यादि कहले माँ तपस्या कर अखंड तपस्या शिव आसिले परीक्षा करिया भगवान शंकर आसिले परीक्षा करिया
ଏ ସତ୍ୟରେ ମୋ ପାଇଁ ଉପଯୁକ୍ତର ନାହିଁ। ଋଷିମୁନି ମାନେ ଶିବଙ୍କ ପାଖରେ ଯାଇ ପହଞ୍ଚିଲେ, କହିଲେ ପ୍ରଭୁ ଆପଣ ମଧ୍ୟ ରାଜି ହୁଅନ୍ତୁ, ସପ୍ତର୍ଷି କଥାକୁ ମନା କରିଦେଲେ ଶିବ ବିବାହ କରିବି ନାହିଁ। ପୁଣି ସମସ୍ତେ ଅନୁରୋଧ କରିବାରୁ ଶିବ ଗଲେ ତପସ୍ୟା କରିବା ପାଇଁ, ଯେଉଁ ପୁଷ୍କରଣୀ ପାଖରେ ମା ସ୍ନାନ ମାନ ସରୋବର ଯେଉଁଠି ତପସ୍ୟା କରୁଥିଲେ ସେଠି ଯାଇ ପହଞ୍ଚିଲେ ମା ସତୀ, ତେଣୁ ସତୀ ସରୋବର ବୋଲି ଅଛି। ତପସ୍ୟା କରି ଶିବ ଯାଇଥିଲେ ପରୀକ୍ଷା କରିବା ପାଇଁ, ଶିବଙ୍କ ରୂପକୁ ଦେଖିଦେଇ ୟାଙ୍କର ଜପ ଭାଗିଗଲା। ଶିବ ତାରି ଭିତରେ ପ୍ରବେଶ କଲେ, କଇଁ ଫୁଲଟି ଆଣିବା ପାଇଁ, କଇଁ ଫୁଲଟି ଆଣିବା ପାଇଁ ମା ଯାଇଛନ୍ତି ଭିତରକୁ, ପାଣି ବଢ଼ିଗଲା, ଜୋରରେ ପାଣି ବଢ଼ିଗଲା, ତା ଦେହରେ ବୁଡ଼ି ଯାଉଛନ୍ତି। ଶିବ ପ୍ରବେଶ କରି ତାକୁ ନେଇକରି ଆସିଲେ, ସେଇଠୁ ଉଭୟଙ୍କର ମିଳନ ହେଇଛି। ରାମାୟଣରେ ସୀତା ଏବଂ ରାମଙ୍କର ମିଳନ ହେଇଛି ପୁଷ୍ପ ବାଟିକାରେ, ବିବାହ ବେଳେ ପାର୍ବତୀଙ୍କ ସହିତ ମଧ୍ୟ ପୁଷ୍ପ ତୋଳିବାରେ ଶିବଙ୍କର ସାକ୍ଷାତ। ଶିବ ଦେଖିଦେଇ ଚାଲି ଆସିଲା ପରେ ୟାଙ୍କ ମନ ଭିତରେ ଶିବ ଶିବ ଭାବ ଜାଗ୍ରତ ହେଇଛି, ପୂର୍ବ ଜନ୍ମର କଥା ମନେ ପଡ଼ିଛି, ଇଏ ମୋ ପାଇଁ ଉପଯୁକ୍ତ ସ୍ୱାମୀ, ୟାଙ୍କ ବ୍ୟତୀତ ଆଉ କେହି ନୁହନ୍ତି। ମା ବ୍ୟାକୁଳିତା ହେଇଛନ୍ତି, ମା ବ୍ୟାକୁଳିତା ହେଇ କଷ୍ଟ ପାଇଛନ୍ତି। ଘରକୁ ଆସିଲେ, ଘରେ ଆସି ମା ଭଗବତୀ ପାର୍ବତୀ ଶିବଙ୍କୁ ଜପ କରୁଛନ୍ତି, ସେପଟେ ଦେବତାମାନେ ଶିବଙ୍କ ପାଖରେ ଯାଇ ପହଞ୍ଚିଲେ। ଶିବ ଭଗବାନ ତ ବୈରାଗ୍ୟ ପୁରୁଷୋତ୍ତମ ନା, ଶିବ ମଧ୍ୟ ତପସ୍ୟା କରୁଛନ୍ତି, ତାଙ୍କ ତପସ୍ୟା ଭଙ୍ଗ କରିବା ପାଇଁ ପଠାଇଲେ କାମଦେବକୁ। କାମଦେବ ଲୁଚିକରି ପଞ୍ଚସ୍ୱର ମାରିଲେ, ଯେତେବେଳେ ଲୁଚିକରି ପଞ୍ଚସ୍ୱର ମାରିଲେ ଭଗବାନ ଶଙ୍କରଙ୍କର କୋପ ଆଉ କ୍ରୋଧରେ ମଦନ ଜଳିଗଲା, କାମଦେବ କାମ କଲାନି, ଜଳିଗଲା। ତା'ର ଅଙ୍ଗହାନି ଘଟିବାରୁ ତା ନାଁ ହେଲା ଅନଙ୍ଗ, ମଦନ ପୂଜା କୋଉଠି ପାଆନ୍ତିନି, ତା ନାଁ ହେଲା ଅନଙ୍ଗ। ତାପରେ ଶିବଙ୍କ ପାଖକୁ ବହୁ ଦେବତା ଯାଇଛନ୍ତି, ଭଗବାନ ରାମ ମଧ୍ୟ ଯାଇ ପହଞ୍ଚିଲେ, କହିଲେ ପ୍ରଭୁ ଆପଣ ବିବାହ କରନ୍ତୁ ନା ନାହିଁ। ବ୍ରହ୍ମା ଆଗ ଯାଇଥିଲେ, ବ୍ରହ୍ମା ଯାଇ କହିଲେ ପ୍ରଭୁ ବିବାହ କରନ୍ତୁ ନା କାହିଁକି, ନା ବାହା ହେବେନି ଆପଣ, ବରଯାତ୍ରାରେ ଯିବୁନୁ ଆପଣ, ଆପଣ ମାରିଦେଲେ କନ୍ଦର୍ପକୁ, କନ୍ଦର୍ପ ସାରା ଜଗତରେ ମରିଗଲା ପରେ କେହି କୁଆଡ଼େ ବାହା ହେଉନାହାନ୍ତି, କନ୍ଦର୍ପ ବା ଅନଙ୍ଗ ଉନ୍ମାଦନ ଆସୁନି, କିଏ କାହାକୁ ବାହା ହେବେ ଇଏ ମନୋବୃତ୍ତି କାହା ଭିତରେ ଆସୁନି। ଏଇଟା କ'ଣ ଠିକ୍ କଥା ପ୍ରଭୁ? ଆମେ ତ କେହି ବାହାଘର ଯାଉନୁ କି ବରଯାତ୍ରାରେ ଯାଉନୁ, ତେଣୁ ଆପଣ ବିବାହ କରନ୍ତୁ, ଆପଣ ବିବାହ କଲେ ଆନନ୍ଦ। ଶିବରାଜି ହେଲେନି, ଶେଷରେ ଭଗବାନ ରାମ ଆସିଲେ, ରାଜି ବୋଲଚନ୍ଦ୍ର ରଘୁବଂଶନାଥ ରାମ ଭଗବାନ ଆସିଲେ ଶେଷରେ। ରାଜୀବ ନୟନ ଧରେ ଧନୁ ସାୟକ ଭଗତ ବିପତି ଭଞ୍ଜନ ସୁଖ ଦାୟକ। ସାରା ଜଗତକୁ ସୁଖ ପ୍ରଦାନ କରୁଥିବା ଭଗବାନ ରାମ, ରାଜୀବ ଲୋଚନ ଭୁବନେଶ୍ୱରନାଥ ରାମ ଗଲେ, କହିଲେ ପ୍ରଭୁ ବିବାହ କରନ୍ତୁ, ଆପଣ ବିବାହ କରନ୍ତୁ ନା ନାହିଁ, ପ୍ରଭୁ ବିବାହ କରିବିନି, ଆପଣ ମୋତେ କଥା କହନ୍ତୁ ନା, ଆପଣ ବାହା ନ କଲେ, ଆପଣ ବିବାହ କଲେ ଆପଣଙ୍କର ଯେଉଁ ସନ୍ତାନ ଆସିବ ସେ ହିଁ ତାରକାସୁରକୁ ମାରିବ। ତାରକାସୁର ତ୍ରିପୁର ବିଜୟୀ ସୃଷ୍ଟିକୁ ଧ୍ୱଂସ କରିବାକୁ ଯାଉଛି, ତାକୁ ମାରିବା ପାଇଁ ହେଲେ ଆପଣଙ୍କର ଔରସଜାତ ପୁତ୍ର ଦରକାର, ତେଣୁ ବିବାହ କରିବା ଦରକାର। ଏମିତି ଭାବରେ ଭଗବାନ ରାମ ଶିବଙ୍କର ବ୍ରେନ୍ୱାସ କରିଦେଲେ, କହିଲେ ଆପଣ କହୁଛନ୍ତି ତ ହଉ ତାହେଲେ ବ୍ୟବସ୍ଥା କରିବା, କହିକିରି ଇଏ ରାଜି ହେଇଗଲେ। ଏପଟେ ବ୍ରହ୍ମା ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚିଲା ପରେ କହିଲେ ଠିକ୍ ଅଛି ଆପଣ ଯାଆନ୍ତୁ ବିବାହ କରିବାର ବ୍ୟବସ୍ଥାରେ କରନ୍ତୁ। ସପ୍ତର୍ଷି ଆସି ପହଞ୍ଚିଲେ, ସପ୍ତର୍ଷି କହିଲେ ପ୍ରଭୁ ଆମେ ବାବାଜୀ ମାନେ ବାହା ତୋଳା ନ ହେଉଥିବା ଯୋଗୁଁ ସଂସାରରେ ଆନନ୍ଦ ରହୁନି, ଆପଣ ଆନନ୍ଦର ପ୍ରତୀକ, ତେଣୁ ଆପଣ ସତ୍ ଚିତ୍ତି ଆନନ୍ଦର ପ୍ରତୀକ, ଆନନ୍ଦ ବିତରଣ କରନ୍ତୁ, ଆନନ୍ଦ ବିତରଣ କରନ୍ତୁ, ନା ତୁମେ ଆପଣମାନେ ଯାଆନ୍ତୁ ଆନନ୍ଦ ବିତରଣ କରିବାର ବ୍ୟବସ୍ଥା କରନ୍ତୁ। ଏପଟେ ହିମାଳୟ ଘରେ ଯାଇ ନାରଦ ପହଞ୍ଚିଲେ, ହିମାଳୟ କହିଲେ ରାଜା, ରାଜା ହିମାଳୟ ନା ଆଜ୍ଞା, ନା ତୋ ଝିଅ ଯେତେବେଳେ ଛୋଟ ଥିଲା ମୁଁ ନାରଦ ଆସିଥିଲି ତୋ ଘରକୁ, ନା ହଁ ପ୍ରଭୁ ଆପଣ ଆସିଥିଲେ ମୁଁ ଜାଣିଛି, ନା ତୋ ଝିଅର ହାତ ଦେଖିକରି ମୁଁ କହିଥିଲି ଇଏ ସାରା ଜଗତର ଯିଏ ଅକାମୀ ଯୋଗୀ ସେ ଝିଅକୁ ବାହା ହେବ, ନା ହଁ ପ୍ରଭୁ ମନେ ଅଛି ମୋର, ନା ଯିଏ ଭୂତ ପ୍ରେତ ପିଶାଚମାନଙ୍କ ଗହଣର ମଶାଣୀ ରହୁଥିବ ସେ ହିଁ ବିବାହ କରିବ, ହଁ ପ୍ରଭୁ ତାହା ବି କହିଥିଲେ,
ନା ସେ ହିଁ ବାହା ହେବ ଯେ କପାଳମାନଙ୍କୁ ମୁଣ୍ଡରେ ପିନ୍ଧିଥିବ, ନା ତାହା ହିଁ କହିଥିଲେ, ନା ସର୍ପମାନଙ୍କୁ ବେକାରେ ମକାଉଥିବ, ନା ତାହା ହିଁ କହିଛନ୍ତି, କିନ୍ତୁ ପରମ ବୈରାଗୀ ହେଇଥିବ ନା ତାହା ବି କହିଛନ୍ତି, ନା ସମସ୍ତଙ୍କୁ ପ୍ରଣାମ କରୁଥିବେ ନା ତାହା ବି କହିଛନ୍ତି, ନା ଭଗବାନ ଶଙ୍କର ସେ ନାହିଁ ନାହିଁରେ ହଁ କରିଛନ୍ତି, ତୋ ଝିଅକୁ ହଁ କରା, ତୋ ଝିଅକୁ ହଁ କରେଇଦେଲେ ତୋ ଝିଅ ବିବାହ କର, ତୋ ଝିଅ ବିବାହ କରିବ, ତେଣୁ କୁଆଡ଼ୁ ହେଲେ ବ୍ୟବସ୍ଥା କର, କୁଆଡ଼ୁ ହେଲେ ବ୍ୟବସ୍ଥା କର, ରାଜି ହେଇଗଲେ ବିବାହ କରାଯିବାର ବ୍ୟବସ୍ଥା ଯେତେବେଳେ ଆରମ୍ଭ ହେଇଗଲା ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ବାହାଘର ହେବ, ସତୀ ଏ ପାର୍ବତୀ ବାହା ହେବେ, ଇଏ ଠିକ୍ କଥା ଯେ କେବେ ବାହା ହେବେ କେମିତି ବାହା ହେବେ ସବୁ ଜାଣିବା ଦରକାର। ଏପଟେ ଶିବଙ୍କ ତରଫରୁ ବୃହସ୍ପତି, ଦେବଗୁରୁ ବୃହସ୍ପତି ବ୍ରହ୍ମା ଇଏ ରହିଲେ ପୁରୋହିତ, ସେପଟେ ହିମାଳୟ ଘରୁ ରହିଲେ ପୁରୋହିତ ନାରଦ ମହାରାଜ। ନାରଦ ମହାରାଜ ନାରଦଙ୍କଠୁ ବଳିକିରି ବିଚିତ୍ର ବାବା ଯେ ତ ଦୁନିଆରେ କେହି ନାହାନ୍ତି ନା, ନାରଦଙ୍କଠୁ ବଳି ବିଚିତ୍ର ବାବା ଯେ ଦୁନିଆରେ କେହି ନାହାନ୍ତି। ନାରଦ କହିଲେ ଠିକ୍ ଅଛି ମୁଁ ହେବି, ବିବାହର ପ୍ରପୋଜାଲ ଆରମ୍ଭ ହେଲା। ବିବାହର ପ୍ରପୋଜାଲ ଯେତେବେଳେ ଆରମ୍ଭ ହେଲା, କେବେ ଯିବୁ କ'ଣ କରିବୁ, ଜ୍ୱଇଁ କେମିତି ଆସିଲେ ଭଲ, ଜ୍ୱଇଁଙ୍କର ବାହାଘର କେମିତି ହେଲେ ଭଲ, ସମସ୍ତ ଆଲୋଚନା ଆଲୋକପାତ ହେଲା। ଶିବ ତ କିଛି ଜାଣତ ନାହିଁ, ତାଙ୍କର ଯେଉଁ ଭୂତପ୍ରେତ ପିଶାଚ କ'ଣ ସେମାନେ ଆହୁରି ଭାବରେ ଆନନ୍ଦିତ ହେଲେ। ଶିବ ଶଙ୍କରା ପ୍ରଳୟଙ୍କରା, ଶିବ ଶଙ୍କରା ପ୍ରଳୟଙ୍କରା, ଶ୍ରୀ ଗଙ୍ଗାଧରା ପାର୍ବତୀ ବରା, ଶିବ ଶଙ୍କରା ପ୍ରଳୟଙ୍କରା, ଶ୍ରୀ ଗଙ୍ଗାଧରା ପାର୍ବତୀ ବରା, ତ୍ରାହି ମା ଶିବ ପରମେଶ୍ୱରା, ତ୍ରାହି ମାଂ ଶିବ ପରମେଶ୍ୱରା, ଆହା ଶିବ ଶଙ୍କରା ପ୍ରଳୟଙ୍କରା। ଭଗବାନ ସାରା ପ୍ରଳୟର ନିଧାନ ସ୍ୱରୂପ ଭଗବାନ ଶିବ ରାଜି ହେଲେ। ବିବାହର ମଙ୍ଗଳକୃତ୍ୟ ଏକମାତ୍ର ଗୋଟିଏ ଦିନ ଶିବ ଯାହାଙ୍କର ବାହାଘର ଫର୍ମୁଲା ଦେଇଯାଇଛି। କୃଷ୍ଣ ତ ଚୋରିକିରି ଆଣି ବାହା ହେଲେ, ରାମ ତ ଯାଇକିରି ସିଆଡ଼ୁ ବାହାଘର ଫାଇନାଲ ହେଇଗଲା, ତେଣୁ ବାହାଘର ଶିବଙ୍କର ଉପଯୁକ୍ତ ଭାବରେ ବାହାଘର ହେଇଛି, ଉପଯୁକ୍ତ ଭାବରେ। କେମିତି ବାହାଘର? ଶିବଙ୍କର ବାହାଘର ପାଇଁ ସବୁ ଦେବତା ଶିବ କ'ଣ କଲେ, ବିବାହର ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ ଡାକିଲେ, ଭାରତ ଭିତରେ ଭାରତ ବାହାରେ, ଏବଂ ଭାରତ ଭିତରେ ଭାରତ ବାହାର ବ୍ୟତୀତ ଭାରତ ବିଭିନ୍ନ ଦେଶରୁ ବିଦେଶରୁ ଯେତକ ଥିଲେ ଭୂତ ପ୍ରେତ ପିଶାଚ ବସାଣୀ ଜଗିଆ ଜଗିଆବାଲା ସମସ୍ତଙ୍କୁ ଭଗବାନ ଡାକିଲେ। କହିଲେ ବାହାଘର ତ ଦିନରେ ହେବ ନା, ତେଣୁ ଚିନ୍ତା ନାହିଁ, ସମସ୍ତେ ଆସ। ସମସ୍ତେ ଆସିଲେ ଦିନ ବିଷୟରେ ରାତି ଆଡ଼ିକି ଗତିଗଲା, ସବୁ ଦେବତାମାନେ ଆଗରେ ଆସି ପହଞ୍ଚିଲେ, ଗନ୍ଧର୍ବ ଯକ୍ଷ ରକ୍ଷ କିନ୍ନର ଆସିଲେ, ସମସ୍ତେ ଆସିଲେ, ପ୍ରୋସେସନ ତିଆରି ହେଲା। ଶିବଙ୍କର ବାହାଘରର ପ୍ରୋସେସନର କଥା ମୁଣ୍ଡରେ ଆପଣ ଦେଇ ବସିବେ। ଶିବଙ୍କୁ ପଚରାଗଲା, ବାହାଘର ହେଲା? ବାହାଘର ତ ହେଲା ପ୍ରଭୁ, ବାହାଘର ମଧ୍ୟ ହେବ, କିନ୍ତୁ ଆପଣ ଆମକୁ କହନ୍ତୁ କେମିତି, କେଉଁ ଗାଡ଼ି ଆପଣଙ୍କ ପାଇଁ ଦରକାର? ଆପଣ ତ ଗାଡ଼ିର ନାଁ ହେଉଛି ବୃଷଭ, ଆପଣ ବୃଷଭ ବାହନରେ ବସିକିରି ଯିବେ, କେଉଁ ଗାଡ଼ିରେ ଗଲେ ଆପଣ ଖୁସି ହେବେ? ନା ସବୁଦିନ ଯେଉଁ ଗାଡ଼ିରେ ବସିକିରି ଯାଉଛି ସେଇ ଗାଡ଼ିରେ ଯିବି, ଅର୍ଥ ବୃଷଭ, ବାହନ ବୃଷଭ ଯଶ୍ୟ ବୃଷଭରେ। ରିକ୍ସାବାଲାଟେ ବାହା ହେଲେ କାର ଖଣ୍ଡେ ଖରିଦି କରି ଯାଉଛି, ନହେଲେ କାର ଖଣ୍ଡେ ମାନେ ଆଣୁଛି ଭଡ଼ାରେ। ଶିବ କହିଲେ ନାଇଁ ବାପା, ମୋରି ବୃଷଭରେ ବସିବି। ଯେଉଁମାନେ ବସନ୍ତି ବୃଷଭରେ ହଉ ବା ଘୋଡ଼ାରେ ହଉ ବା ଗାଡ଼ିରେ ହଉ, ଗାଡ଼ି ମୁହଁ ଯୁଆଡ଼ିକି ତାଙ୍କ ମୁହଁ ସିଆଡ଼ିକି, ଶିବ କହିଲେ ମୁଁ ବସିବି ଯେ ମୋ ମୁହଁଟା ପଶ୍ଚିମକୁ ହବ। ତେଣୁ ଭଗବାନ ଶଙ୍କର ଯେତେବେଳେ ବସିଲେ ବୃଷଭ ଉପରେ, ମୁହଁଟା ପଶ୍ଚିମକୁ ହେଲା, ବୃଷଭ ମୁହଁ ପୂର୍ବକୁ, ୟାଙ୍କ ମୁଁ ପଶ୍ଚିମ, ଅୟ ଶିବ ତମ ମୁହଁ କାହିଁ ପଶ୍ଚିମକୁ ହେଇଛି? ନା ତା ମୁହଁ ହେଇଛି ସଂସାର ଆଡ଼ିକି, ମୋର ମୁହଁ ହେଇଛି ଈଶ୍ୱରଙ୍କ ଆଡ଼ିକି, ତେଣୁ ମୋର ଇଚ୍ଛା ନାହିଁ, ମୋତେ ଜବରଦସ୍ତି କରି ନେଉଛନ୍ତି। ହଉ ହେଲା, କହିଲେ ତମ ଦେହରେ ଚନ୍ଦନ ଦେହଟା ନା ସିଙ୍ଗାର ହେବ, ତେଣୁ ଆପଣଙ୍କ ଦେହରେ ଚନ୍ଦନ ପରିପାଟି ହେବା କଥା, ଚନ୍ଦନ ବୋଳାଯିବ,
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପିତବ ସରୋବର ମାଳି ଖେଳି ଚଳଲମଣି ମୁନ୍ କୁଣ୍ଡଳ ବଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଳୀ ହରିର ମୁଗ୍ଧ ବଧୁନି କରେ ବିଳସିତ ବିଳାସିନି କେଳି ପୁରେ ପିନ ପୟଧର ଭାର ଭରିଣ ହରି ପରିର ଭ୍ୟସ ରାଗମ ଗୋପ ବଧୁରନୁ ଗାୟିତ କାଞ୍ଚିତ ଦୁଞ୍ଚିତ ପଞ୍ଚମ ରାଗମ କାପି କପୋଳ ତଳେ ମିଳିତ ଆଲପିତ ମୁଖି ପପି ଶ୍ରୁତି ମୂଳେ ଚାରୁ ଚିଚମ୍ବ ନିତମ୍ବିତ କରି ଅନୁକୂଳେ କେଳି କଳାକୁ ତୁକେନ ଚକାଦିବ ମୁଁ ଯାଉ ନା ଜଳ କୂଳେ ଇତ୍ୟାଦି ଗାଇବାକୁ ଆରମ୍ଭ କଲେ। କହିଲା ଶୁଣ ମୋ ଦେହରେ ତମେ ଆକୁ ବଳିବନି, ଚନ୍ଦନ ଫନ୍ଦନ ମୋ ଦେହରେ କାହାର କାମ କରିବନି, ଆଉ ନା ଭସ୍ମ ମୁଁ ଶୋଇଲା ବେଳେ ଯେଉଁ ମଶାଣୀର ପାଉଁଶ ମୋ ଦେହରେ ବଳା ହେଉଛି ସେ ପାଉଁଶାଣୀ ବଳି ହେବ। ଏବେ ମଧ୍ୟ ଭଗବାନ ଶଙ୍କର କାଶୀ ବିଶ୍ୱନାଥ ମଣିକଣିକା ଘାଟର ପାଉଁଶ ବଡ଼ଶିକାର ବେଶରେ ଲାଗୁଛି। ଚିତା ଭସ୍ମ ଲେପ ଗରଳ ମସନ ଦିକ୍ପଟ ଧର ଜଟାଧାରି କଣ୍ଠେ ଭୁଜଗପତି ହାରି ପଶୁପତି କପାଳି ଭୂତେଶ ଭଜତି ଜଗଦି ସେଇ କପଦବୀ ଭବାନୀ ତୋତ ପାଣି ଗ୍ରହଣ ପରିପାଟି ପଳବିଦମ। ଚିତାକୁ ଭସ୍ମ ରୂପରେ ପାଳନ କରି ଭଗବାନ ଶିବ ଦେହଯାକ ବଳି ହେଲେ ଚିତା ଏବଂ ମଥା ଉପରେ ମଧ୍ୟ ଚିତାକୁ ଦେଲେ। ଚିତା କାହିଁକି ଦିଆଗଲା କହିଲା, ଆରେ ଭାଇ ଚିତା କାହାର, ଯେଉଁ ଲୋକଟା ପୋଡ଼ି ହେଇକିରି ପାଉଁଶ ହେଇଯାଇଛି, କେଉଁ ଲୋକଟା ପୋଡ଼ି ହେଇଛି ନା ଯିଏ ରାମ ନାମ ଶୁଣି ଶୁଣିକିରି ମଲା, ମରିଗଲା ପରେ ଗୋଟେ ଲୋକ ଶୋଇଥିବ ତାକୁ ତା ଚାରିଜଣ ମାଲବାହୀ ତାକୁ ଧରିଥିବେ, କ'ଣ ବୋଲୁଥିବେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ଶିବ କହିଲେ ବାର ବା ତୋତେ ପୋଡ଼ିଆକୁ ଆଣିଲେ କହିଲେ ବାର ବା ତୁ କେତେ ରାମ ନାମ ସ୍ମରଣ ଶୁଣିଛୁ, ତେଣୁ ସେଇ ରାମ ନାମ ଶୁଣୁଥିବା ଲୋକଟି ପାଉଁଶ ହୋଇଗଲା, ଧନ୍ୟ ସେ ପାଉଁଶ, କେତେ ରାମ ନାମ ତା ଦେହରେ ଯୋଡ଼ା ହେଇନି, ତେଣୁ ଚିତା ଭସ୍ମକୁ ବି ଲେପନ କରିବେ। ତ୍ରିପୁଣ୍ଡର ମାରିଲେ ଅନ୍ତଶାକ୍ତ ବହିର ଶୈବ ସଭାୟାଙ୍ଗ ବୈଷ୍ଣବ ମତ, ତ୍ରିପୁଣ୍ଡର ମାରିଲେ ଭଗବାନ ଶଙ୍କର, ଡିବି ଡିବି ଡମ୍ବରୁ ବଜେଇଲେ ଓଁକାର ଧ୍ୱନି କରୁଛି, ଯେଉଁ ଡଙ୍ଗରୁ ଯେଉଁ ଡିବି ଡିବି ଡମ୍ବରୁ ଧ୍ୱନି ବଜେଇଲେ ଭଗବାନ ପ୍ରସ୍ତୁତ ବିବାହ ପାଇଁ। ଯେତେବେଳେ ଯିବା ପାଇଁ ବାହାରିଛନ୍ତି ଭଗବାନ ଶଙ୍କର କହିଲେ ବୃଷବ ତିଆରି ହେଇଗଲା, ମାଳ ଠିକ ହେଇଗଲା, ଆଚ୍ଛା ବରଯାତ୍ରୀ କିଏ, ବରଯାତ୍ରୀ ମୁଁ ଯିବ ଯେଉଁ ଯିବି ମୋ ସାଙ୍ଗରେ ବରଯାତ୍ରୀ ପଣିଆରେ କିଏ ଯିବେ, ନା ଯେତେ ଭୂତ ପ୍ରେତ ପିଶାଚ ଅଛନ୍ତି, କାହାର ମୁଣ୍ଡ ଅଛି କାହାର ମୁଣ୍ଡ ନାହିଁ, କାହାର ଦେହ ଅଛି କାହାର ଦେହ ନାହିଁ, କିଏ ବିନା ପାଦରେ ଚାଲୁଛି କିଏ ବହୁ ପାଦରେ ଚାଲୁଛି, ବହୁ ମୁଣ୍ଡ ଅଛି, ଖାଇବେ କେମିତି ଏମାନେ। ତେଣୁ ରାଜା କ'ଣ କରିଛନ୍ତି, ସ୍ୱତନ୍ତ୍ର ବ୍ୟବସ୍ଥା କରିଅଛନ୍ତି, ବଡ଼ ବଡ଼ କୁଣ୍ଡ ତିଆରି କରି ତାଦେହରେ ରୋଷେଇ ପତ୍ର ଖାଦ୍ୟ ଜିନିଷ ରଖିଛନ୍ତି, ଯାହାର ମୁଣ୍ଡ ନାହିଁ ବେକଟା ଅଛି, ଗଲା ସେ କବନ୍ଧ ରାକ୍ଷସ ଭଳିଆ ଗଲା, ତା ଭିତରେ ପ୍ରବେଶ କଲା ସବୁ ଯାକ ଖାଇଲା ପୁଣି ଛାଡ଼ିଲା, ଏମିତି ଚାଲିଛି। ଭଗବାନ ଶିବଙ୍କର ବାହନ ଭିତରେ ଯେତେ ଭୂତପ୍ରେତ ପିଶାଚ ସବୁ ଗଲା ପରେ, ଯକ୍ଷରକ୍ଷ କିନ୍ନାର ସମସ୍ତେ ଗଲା ପରେ, ଆଉ ଯେଉଁମାନେ ରହିଲେ ସେମାନଙ୍କୁ ମଧ୍ୟ ଶିବ ଡାକିଦେଲେ, ଦେବତାମାନେ ବାହାରିଲେ। ହଁ, ଶିବ ଭଗବାନ ବାହାରିଲା ବେଳେ ତାଙ୍କ ଦେହରେ ସାପ ଗୁଡ଼ାକ ନୂଆ ନୂଆ ଗାତରୁ ସାପ ଗୁଡ଼ାକୁ ନେଇକରି ଆସିଲେ, କିଏ ତୁମେ ସାପକୁ କାହିଁ ନେଉଛ, ନା ଭାଇ ସାପକୁ ନେଉଛି ଏଇଥିପାଇଁ ଯେତେବେଳେ ଶାଶୁ ବୁଢ଼ୀ ତାଙ୍କର ଝିଅକୁ ମୋତେ ଦେବେ ସେତେବେଳେ ସେ ଜାଣିବେ ଯେ ଇଏ ସାପ ଗୁଡ଼ାକ ହେଉଛନ୍ତି କାଳ, ମୋ ଜ୍ୱାଇଁ କାଳର ପ୍ରତୀକ, ତେଣୁ ତାକୁ ମାରିପାରିବେ ନାହିଁ, ସେତେବେଳେ ମୋ ଝିଅର କାଚ ବଜ୍ର ହେବ, ତେଣୁ ତାକୁ ତାଳ ଦେଇଛି। କହିଲେ ଠିକ୍ ଅଛି, ଆଉ ଯିଏ ଯାହାକୁ ଦୁଆ କଥା ଦେଉ। ଏତିକିବେଳେ ଭଗବାନ ବିଷ୍ଣୁ କହିଲେ, ଯାହା ତ ହେଲାଣି ହେଲାଣି, ବିବାହର କାର୍ଯ୍ୟ କରାଯିବ, ବିବାହର କାର୍ଯ୍ୟରେ ବିଳମ୍ବ ହୋଇଯାଉଛି, ଆସନ୍ତୁ। ଶିବଙ୍କୁ କୁହାଗଲା, ତୁମର ଯେତେବେଳେ ବରଯାତ୍ରୀ ଅଛନ୍ତି ସମସ୍ତିକି ଡାକ, ଭୂତ ପ୍ରେତ ପିଶାଚ ଇତ୍ୟାଦି ଆସିଲେ, 10,000-20,000 ଆସିଲେ। ତାପରେ ଭଗବାନ ଶଙ୍କର କ'ଣ କଲେ, ଯେତେବେଳେ ଆସୁଛନ୍ତି ଆଗରେ ଆସିଲା ବେଳେ ଭଗବାନ ଶଙ୍କର ଦେହରେ ମାଳ ପଡ଼ିଲା, କିଏ ମାଳ ଦେବ, ମାଳ ଦେବ ସେଇମାନେ ଯେଉଁମାନେ ହିମାଚଳ ପ୍ରଦେଶର, ଯେଉଁମାନେ ହିମାଚଳ ପ୍ରଦେଶର ମୁଖିଆ ମୁଖିଆ ଲୋକ, ହିମାଳୟ ରାଜ୍ୟର ମୁଖିଆ ମୁଖିଆ ଲୋକ, ସେମାନେ ମାଳ ପକାଇବେ। ମାଳ ପକାଇବାକୁ ମୁଖିଆ ଯେତେବେଳେ ଆସିଲେ ଦେଖିବା ପାଇଁ, ସାପ ମୁଣ୍ଡ ଉପରେ ଫଁ, ଯେତେବେଳେ ସାପ ଫଁ ହେଲା କହିଲା, ଭୋପାଲୁ ଇଏ ଯେଉଁ ଜୁଇଁ ଆସିଛି, ଇଏ କ'ଣ ସାପ ତା ମୁଣ୍ଡ ଉପରେ ଧରିକିରି ଆସିଛି, ଏଇଟା କାପାଳି କଟେ ବାପା, ଇଏ ମାନେ ସାପୁଆ ଖେଳା କହିଦେଇକି ସିଏ ପଳାଇଲା, ତା ମୁଣ୍ଡ ଖରାପ ହେଇଗଲା। ଜଣେ ଦୁଇ ଜଣ ତିନି ଜଣ ଆସିଲା ପରେ ଯେତେବେଳେ ବାରମ୍ବାର ସାପ ଖୋଲି ଫଁ ଫଁ କଲା, ସାପ ଦେଖିନି ଏ କଥା, ଫଁ ଫଁ ହେଲା, ଶିବଙ୍କୁ ଯାଇ ନିବେଦନ କଲେ, ନାରଦ କହିଲେ ପ୍ରଭୁ ଆପଣ ବୁଝନ୍ତୁ ଇଏ କଥା, ଆପଣ ଭଲକରି ବୁଝନ୍ତୁ ପ୍ରଭୁ, ନଚେତ ଅସୁବିଧା ହେବ। ଏମିତି ପ୍ରାର୍ଥନା କରାଗଲା ଯେଉଁଦ୍ୱାରା କି ସାପ ଫଁ ଫଁ ମଧ୍ୟ ହେଲା ନାହିଁ, ସାପ ଚୁପ୍ ରହିଲା। ଏତିକିବେଳେ ସମସ୍ତେ ଜଣଙ୍କ ପରେ ଜଣେ ଯେତେବେଳେ ଯାଉଛନ୍ତି, ଏଥର ପ୍ରୋସେସନ୍ ଆରମ୍ଭ ହେଲା, ଆଗରେ ଇନ୍ଦ୍ର, ତାପରେ ବ୍ରହ୍ମା, ତାପରେ କୁବେର, ତାପରେ ବିଷ୍ଣୁ,
ଜଣଙ୍କ ପରେ ଜଣେ ଜଣଙ୍କ ପରେ ଜଣେ ଦେବତାମାନେ ବରଯାତ୍ରୀରେ ଆଗରେ ଯାଇକୁ ଯାଉଛନ୍ତି। ଯେତେବେଳେ ଦେବତାମାନେ ଆଗରେ ଯାଉଛନ୍ତି, ଜ୍ୱାଇଁ ପଛରେ ଯାଉଛି, ଏତିକି ବେଳେ ହିମାଚଳ ପ୍ରଦେଶର ଝିଅ ବୋହୂମାନେ ଆପଣ ଜାଣିଥିବେ, ଯଦି ବାହାଘର ପ୍ରସଙ୍ଗରେ କେଉଁ ଝିଅ ଯାଉଥିବ ବା କେଉଁ ପୁଅ ଯାଉଥିବ, ସମସ୍ତ ବାତାୟନ ପାର୍ଶ୍ୱରେ ଚାହୁଁଥିବେ, ଝରକା କଡ଼ରେ ଚାହୁଁଥିବେ, ଇଏ ଦେଖୁଛି ନା ନାହିଁ, ଆରେ ଇଏ ଭଲ ଅଛି ନା ନାହିଁ, ଆରେ ଆରେ ଜ୍ୱାଇଁଟା ଠିକ୍ ଅଛି କି ନାହିଁ, ଏମିତି କହୁଥିବେ। ସୁତରାମ ଝିଅମାନେ ଯେତେବେଳେ ଦେଖିଲେ, ଆହା କେଡ଼େ ସୁନ୍ଦର ବର, ଇନ୍ଦ୍ରକୁ ଦେଖି କହିଲେ, କହିଲେ ପାର୍ବତୀର ମନଲାଖି ବର ଇଏ। ପଚରାଗଲା ତାଙ୍କର ଗୁମାସ୍ତଙ୍କୁ, ଆଜ୍ଞା ଇଏ ଯେଉଁ ଜ୍ୱାଇଁ, ଇଏ କ'ଣ ଜ୍ୱାଇଁ ନା ନାହିଁ, ଇଏ ହେଉଛନ୍ତି ଜ୍ୱାଇଁଙ୍କର ଭାଇ, ଜ୍ୱାଇଁଙ୍କର ଭାଇ ନା, ସେ ଯେଉଁ କଳା ହେଇକିରି ଯାଉଛନ୍ତି ଯେ, ସେ କିଏ ନା ଜ୍ୱାଇଁଙ୍କର ଗୋଟେ ଭାଇ, ଆଉ ଚାରିଟା ମୁଣ୍ଡ ଯାହାର ସେ କିଏ ନା ଜ୍ୱାଇଁଙ୍କର ସେ ଗୋଟେ ଭାଇ, ସବା ବଡ଼ ଭାଇ ନା ତାଙ୍କ ତାଙ୍କର, ତା ନାଁ ହେଉଛି ବ୍ରହ୍ମନ, ସେ ଜ୍ୱାଇଁଙ୍କର ଗୋଟେ ଭାଇ, ସମସ୍ତଙ୍କର ପରିଚୟ ଏମିତି ଦେଇଦେଇ ଗଲା ପରେ ସମସ୍ତେ ପାଉଛନ୍ତି, ପରିଚୟ ପାଇକି ଆସୁଛନ୍ତି, ଆନନ୍ଦ ଲାଗୁଛି, ଗଦଗଦ ହେଉଛନ୍ତି। ଏତିକି ବେଳେ ସମସ୍ତଙ୍କୁ ଶୁଣିଲା ପରେ ଭୂତ ପ୍ରେତ ଆସିଲେ, କାହାର ହାତ ଅଛି, କାହାର ହାତ ନାହିଁ, କାହାର ମୁଣ୍ଡ ଅଛି, କାହାର ମୁଣ୍ଡ ନାହିଁ, କାହାର ପେଟ ଅଛି, କାହାର ଗୋଡ଼ ନାହିଁ, ଆସି ପହଞ୍ଚିଗଲେ। ଯେତେବେଳେ ଝିଅ ବୋହୂମାନେ ଦେଖିଥିଲେ ଭୂତ ପ୍ରେତ, ଯାଇ କହିଲେ ମୈନାରାଣୀ, ତୋ ଝିଅକୁ ଏଇଭଳିଆ ଗୋଟେ ଭୂତ ପ୍ରେତର ରାଜା ବାହା ହେବ। ମୈନାରାଣୀ କହିଲା, ଯାଉଛି ଆଜି ମୋ ଝିଅକୁ ନେଇକିରି ହିମାଳୟ ଉପରୁ ପକାଇଦେବି, ଝିଅ ବରଂ ମରିଯାଉ ଚଳିବ, ଏମିତି ଝିଅ ଯଦି ସବୁଦିନ ଆସି କାନ୍ଦିବ, ଭୂତ ପ୍ରେତକୁ ବାହା ହେଲେ କ'ଣ କରାଯିବ, ନାରଦକୁ ଡାକ। ନାରଦ ତାଙ୍କ ତରଫରୁ ମଧ୍ୟସ୍ଥି, ନାରଦ କ'ଣ କଥା, ଇଏ କେଉଁଠୁ ଏତେ ଜିନିଷ, ଏଭଳିଆ କେମିତି ଜ୍ୱାଇଁର ଏତେ ଜିନିଷ ପିନ୍ଧିକିରି ଆସିଛି ଆମେ ଜାଣୁଛୁ, ଏଇଟା କାପାଳିକଟା ନା, ତମେ ଜାଣିଛ କ'ଣ, ତମେ ନ ଜାଣିଛ କ'ଣ, ହେଲେ ମୁଖା ପରସ୍ପର ଭିତରେ ବିରୋଧ ହେବ, ଠିକ୍ ହେଇଥାଅ। ଭଗବାନ ଶଙ୍କର ପଛରେ ଅଛନ୍ତି, ଆଗରେ ଇନ୍ଦ୍ର, ତାପରେ ବରୁଣ, କୁବେର, ବିଷ୍ଣୁ, ସମୟ ଯାଉଛନ୍ତି। ନାରଦ କହିଲେ, ନାରଦ ଏଭଳିଆ ଜ୍ୱାଇଁଟେ ତୁ ଠିକ୍ କରିଛୁ, ନାରଦ ତୁ ବାବାଜୀ ବାହା ହେଲୁନୁ, ବାହା ହେବାର ତରିକା କ'ଣ ଜାଣିନୁ, ଆମ ଘର ଭାଙ୍ଗିଦେଲୁ। ମୈନାରାଣୀ ଭେଁ ଭେଁ କାନ୍ଦି ଗଲେ, ମୋ ଝିଅକୁ ନେଇ ଉପରୁ ପକାଇଦେବି। ନାରଦ ଗୋଡ଼ତଳ ପଡ଼ିଗଲେ, ବାଲୋ ତୁ ଯାହାକୁ ଜ୍ୱାଇଁ କହୁ ସେଇଟା ଜ୍ୱାଇଁ ନୁହଁ, ଆଉ ତୁ ଯାହାକୁ ଝିଅ କହୁ ସେ ଝିଅ ନୁହଁ, ସାରା ଜଗତର ପାର୍ବତୀ, ସାରା ଜଗତର ବାପ ଆଉ ମା, ସାରା ଜଗତର ମାଲିକିଆଣୀ ମା ପାର୍ବତୀ, ବାପ ହେଉଛନ୍ତି ଭଗବାନ ଶିବ, ତେଣୁ ତୁମେ କ'ଣ ଭାବୁଛ, ଇଏ ସାଡ଼ୁ ଆଡ଼ୁ ସାଡ଼ୁ ଦିଅ ଇଏ, ତେଣୁ ମା ତୁ ଏମିତି କହନି, ଦୁଇ ଜଣ ବିବାହ କଲେ ଜଗତର ମଙ୍ଗଳ ହେବ, ଜଗତର ମଙ୍ଗଳ ହେବ, ଆପଣ ଜ୍ୱାଇଁକି ଯାହାକୁ କହୁଛନ୍ତି ନା, ଜ୍ୱାଇଁ ସେମିତି ନୁହଁ, ସେମିତି ଖରାପ ମାନେ ବ୍ୟବସ୍ଥାର ଇଏ ଜ୍ୱାଇଁ ନୁହଁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଏତିକି ବେଳେ ଯେ ଯୁଆଡ଼େ କାନ୍ଦିଲେ ମୈନାରାଣୀ କାନ୍ଦିଲେ, ନାରଦ ଯାଇ ବ୍ରହ୍ମାଙ୍କୁ କହିଲେ, ପ୍ରଭୁ ଗୋଟେ କାମ କରିବା ନା କ'ଣ, ନା ଏଇଠୁ ଚାହାନ୍ତୁ ଆପଣ ବିଷ୍ଣୁଙ୍କୁ କହିବେ, ବିଷ୍ଣୁ ଭଗବାନ ଆପଣ ଆପଣଙ୍କ ଡ୍ରେସ୍ ତକ ଦିଅନ୍ତୁ, ଏଇଠୁ ଜ୍ୱାଇଁ ପିନ୍ଧିବ, କାରଣ ଜ୍ୱାଇଁକି ଦେଖିଦେଲେ ତାଙ୍କ ମନ ମରିଯିବ। ସୁତରାଂ ଯେତେବେଳେ ଆସି ପହଞ୍ଚିଗଲେ ପାଖାପାଖି, ଲବଣ ଚାଉଳ ପଡ଼ିବ, ସେତିକି ବେଳେ ତା ପୂର୍ବରୁ କ'ଣ କଲେ, ଶିବଙ୍କୁ ବିଷ୍ଣୁ ଦେଇଥିବା ପୋଷାକ ସେଯାକ ପିନ୍ଧେଇଦେଲେ। ଇଏ ଯେଉଁ ଦେଖାଯାଉଥିଲେ ଆଡ଼ୁ ସାଡ଼ୁ ଆଡ଼ୁ ଅଲଗା ଅଲଗା, ସବୁ ଠିକ୍ ଦେଖାଗଲେ, ସମସ୍ତେ କି ଗଦଗଦ ହେଇଗଲେ, କହିଲେ ଯାହା ହଉ ଜ୍ୱାଇଁ ବହୁତ ଦିନ ପରେ ଆସୁଛନ୍ତି, ଇଏ ଜ୍ୱାଇଁକି ଦେଖିବାର ଅଛି, ଦେଖିକିରି ସବୁ ଝିଅ କହିଲେ ଯାହା ହଉ ତ ଆସିଲାଣି ତ, ଆଉ କରିବା କ'ଣ। ଆସି ଯେତେବେଳେ ତାଙ୍କର ବାହାଘର ବରଯାତ୍ରୀ ମଝିରେ ବସିଲେ, ଖାଇବା ପିଇବା କେମିତି ହେବ, ସମସ୍ତଙ୍କ ପାଇଁ ଖାଇବା ପାଇଁ ସ୍ୱତନ୍ତ୍ର, କାହାର ଫଳମୂଳ, କାହାର ଅନ୍ୟ ଡାଲି, କାହାର କ'ଣ କ'ଣ ଦରକାର, ସମସ୍ତେ ପ୍ରସ୍ତୁତ ହେଇଥିଲା ବେଳେ ବାହାଘର ବେଳେ, ବାହାଘରର ଲୀଳା ଆରମ୍ଭ ହେବ, ବିବାହର କେମିତି ହେଉଛି ପରେ ଆଲୋଚନା କରିବା। ଭଗବାନ ଶଙ୍କରଙ୍କ ବିବାହଘର ପୁରା ପ୍ରସିଦ୍ଧ ବାହାଘର, ଆଲୋଚନା ପରେ ଆଲୋଚନା କରିବା। ସତୀ ସଂକ୍ଷେପରେ ଆପଣ କହୁଥିବା ଯୋଗୁଁ ଆପଣମାନେ ଶୁଣି ରାମଙ୍କ କଥାରେ ପ୍ରବେଶ କରିବା। ବୋଲ ଆନନ୍ଦ କନ୍ଦ ଭଗବାନ କି ଶ୍ରୀରାମ ଶ୍ରୀରାମ।